नवीन एमती कहीं कले निजे एत रागुले पी मत आल कहीं मांगे माँ उद्भव आस कौन है माँ उद्भव आसिले ना नहीं नवीन मु देखु होली भांग निशा तुम एजाए खसी माँ आपन एमती कौन कहते मोर तो मुंड बुलेदे मुझे मो रूम को ए सासु बुढ़ीर पुणी कौन है मामार मेसेज जा देखा करने को डाकु कि गोटे जरूरी थी निश्चय जीबा मामा कौन कर बंदूक सफा कर गुंजन को मारे अरे मामू से कम निज हाथ में करवा कौन दरकार मुझे कथबार्ता करें बुझीपर बापा ये कम निज हाथ में करवे जो मजा अच्छी पर हाथ में करे से मजा मिली मुझे तो मामा यहाँ खेल कथा नुह जदि किसी क्लू रहीगला पुलिस हाथ में धरा पड़गला ना सारा जीवन चक्की पिशु थब सब जानी मात्र को से गुंजन को मो निज हाथ में न मारे मो आत्मा शांति पाइबन जो दिन ठू मो भौनी से घर को बाहर आसी दिन ठू मु गुंजन को घृणा कर बहुत थर मार चेष्टा कर विफल एथर आउ जमा मु लक्ष्य भ्रष्ट करी गुड़ी ठीक जगार बजेबी मामा मु मना करूनी तुम्हें पारिबनी बोली किंतु आम पाखे मणि थी आम गुंजन को चपत कर पारने मुखे किसी ना कि गोटे शक्ति अच्छी आई शक्ति सब बेले कर अरे भल जा से नागुणी आ गुंजन को साय कर ए मामू जदि से ना ताल आमको बहुत होशियार रहिबाको पड़ो तुम्हें चिंता कर ना तुम्हें खाली देखी जाओ यही बंधु करे मो गुंजन घरे पशि केमी मारूँ खाली तुम मत सा कर आ योजनाटा हूँ कामरे लग जाओ ओके मामू मुझे गुंजन तत्ते खाली आज घर भितर पूरे कबार दे दी किंतु ए कथा जदि तू उद्भव को कहिबु ताले मोठ खराब केहि हेबेनी ए कथा मने रखिबु मु तत्ते कोन कहिले तो सुनि पारिलु तो जवाब काई कि दोनो बहुत बढ़िया चांस इस संगे संगे मो काम आरंभ कर दिए मामा काम आरंभ है गला पर सुभुची ना नहीं तेरे इतने साहस मो कथा जवाब न दे तू छिड़ा ही चु
କ'ଣ ହେଇଛି ମା? ଆରେ ଉଦ୍ଭବ, ଆରେ କଥା କିଛି ନାହିଁ ମ, ଟେନସନ୍ ନିଅ ନା, ମୁଁ ସେଠି ଆଇକି ସବୁ ଶୁଣୁଥିଲି। ଆକ୍ଚୁଆଲି ଶାଶୁମା ଗୁଞ୍ଜନକୁ କହୁଥିଲେ ଦିନ ସାରା କାମ କରିକି ତୁ ଏତେ ଥକି ଯିବୁଣି, ଯା ଟିକେ ରେଷ୍ଟ ନେଇ, ଯା ନିଜ ସ୍ୱାମୀକୁ ବି ଟିକେ ସମୟ ଦେ। ଗୁଞ୍ଜନ କିନ୍ତୁ ଶାଶୁମାଙ୍କ କଥା ମାନୁନାହାନ୍ତି, ଆଉ ସେଇଥିପାଇଁ ଶାଶୁମା ରାଗରେ ଗ୍ୟାସ୍ଟାକୁ ବନ୍ଦ କରିଦେଲେ, ନୁହଁ ଶାଶୁମା? ହଁ ବାପା ସେଇଆ। ଡାକ୍ତର ବାବୁ, ଗୋଲ୍ଡେନ୍ ଚାନ୍ସ, ନିଜେ ଶାଶୁମା ପରା ଗୁଞ୍ଜନକୁ ଫ୍ରି କରିଦେଇଛନ୍ତି, ଆରେ ୟାର ଫାଇଦା ଉଠାଅ। ଗୋଟେ କାମ କର, ଗୁଞ୍ଜନକୁ ନେଇ ବାହାରୁ ଟିକେ ବୁଲେଇ ଆଣ। ତମେ ନିଜେ ଦେଖୁନ, ଦିନ ସାରା ଘରେ କାମ କରି କରି କେମିତି କଳା କାଠ ପଡ଼ିଗଲେଣି। ଏ ନବୀନର କେତେଟା ରୂପ, ଆଉ ମା ନବୀନକୁ ଆଜିକାଲି ଏତେ ସପୋର୍ଟ କରୁଛନ୍ତି କାହିଁକି? ଡାକ୍ତର ବାବୁ, ଭାବୁଛ କ'ଣ, ମିଆଁ ବିବି ଲଙ୍ଗ ଡ୍ରାଇଭରେ ଏକଦମ ମସ୍ତ ଏନ୍ଜୟ ହବ, ଯାଅ। ଆରେ ଯାଅ ନା ଶାଶୁମା, ଆପଣ ନିଜେ ଗୁଞ୍ଜନକୁ ପରମିସନ ନଦେଲେ ଏମାନେ ଯିବେନି। ଯାମା ଯା, ଉଦ୍ଭବ ନବୀନ ଯାହା କହୁଛନ୍ତି ସେୟା କର, ବୋହୁକୁ ଟିକେ ବାହାରେ ବୁଲେଇଆ, ତା ମନଟା ଟିକେ ଭଲ ଲାଗିବ, ଯା। ଚାଲ ଗୁଞ୍ଜନ। ଯା ମା, ମୁଁ ରୁଟି କରିଦେଉଛି, ଯା। ଚାହିଁଛ କ'ଣ, ଆସ ଯିବ ଆସ। କିଛି ଗୋଟେ ବିପଦ ଆସୁଛି, ମୋତେ ସେମିତି କିଛି ସୂଚନା ମିଳୁଛି ନା, ମୋତେ ଖିଆଲ ରଖିବାକୁ ପଡ଼ିବ। ହଠାତ୍ ନବୀନ ଆଉ ମା ମୋ ପ୍ରତି ଏତେ ଦରଦ ଦେଖେଇବାର ରହସ୍ୟ କ'ଣ? ମୋତେ ବାହାରକୁ ପଠେଇ ଦେଇ ଏମାନେ ଶିବାନୀ ସାଙ୍ଗରେ କିଛି କରିବାକୁ ଚାହୁଁନାହାନ୍ତି ତ? ଆସ ବସ। ମୋର ଯିବାକୁ ଇଚ୍ଛା ନାହିଁ ଉଦ୍ଭବ, ରାତିଟାରେ କାହିଁକି ବାହାରକୁ ଯିବା? ଆସୁନ, ଟିକେ ବାହାରେ ବୁଲି ଆସିଲେ ତମ ମନ ବହୁତ ଭଲ ଲାଗିବ, ଲାଗିବ ଯେମିତି ତମ ମୁଣ୍ଡରୁ ସବୁ ବୋଝ ଓହ୍ଲେଇଗଲା। ତାହେଲେ ଗୋଟେ କାମ କରିବା, ଆମେ ଶିବାନୀକୁ ବି ଆମ ସାଙ୍ଗରେ ନେଇଯିବା, ତା ମନ ବି ଟିକେ ହାଲକା ହେଇଯିବ। ଗୁଡ୍ ଆଇଡିଆ, ତାହେଲେ ଯାଅ ଶିବାନୀକୁ ଡାକିଦିଅ। ଆରେ ତମେ ଏ ଯାଏ ଯାଇନ, ସେତେବେଳେ ଏଠି ଠିଆ ହେଇଛ। ମା ଆମେ ବାହାରି ଯାଆନ୍ତୁଣି, ଗୁଞ୍ଜନ ଯାଉଛି ଶିବାନୀକୁ ଡାକିବା ପାଇଁ, ଶିବାନୀ ଆସିଲେ ଆମେ ବାହାରି ଯିବୁ। ସେ ତ କେତେବେଳେ ଶୋଇପଡ଼ିଲାଣି, ମୁଁ ନିଜେ ଦେଖିଥିଲି ସେ ଶୋଇଥିଲା, ତାକୁ ଆଉ ନିଦରୁ ଉଠାଅନି। ହଁ ତୁ ବି ଠିକ କହୁଛୁ ମା, ସେ ବହୁତ ଗୁଡ଼ାଏ ପାୱାରଫୁଲ ମେଡିସିନ ଖାଉଛି, ତା ରେଷ୍ଟ ନେବା ନିହାତି ଦରକାର। ହଁ ବାପା, ମୁଁ ତ ସେଇଆ ଚାହୁଁଛି, ତମେ ତା ଚିନ୍ତା ଛାଡ଼ି ଯା ବୁଲି ଆସ। ଆସ ଗୁଞ୍ଜା। ଯା ମା ଯା। ଥ୍ୟାଙ୍କ ୟୁ ମା, ଆପଣ ମୋତେ ହେଲ୍ପ କରିଥିବାରୁ। ହଁ ସେ କଥା ତ ଠିକ, କିନ୍ତୁ ଗୁଞ୍ଜନକୁ ବାହାରକୁ ପଠାଇଦେବାକୁ ଚାହୁଁଛ କାହିଁକି, କ'ଣ ଲାଭ ମିଳିବ ଏଥିରୁ? ଠିକ ସମୟରେ ଆପଣ ସବୁ ଜାଣିପାରିବେ ଶାଶୁମା। ଆଚ୍ଛା ଶାଶୁମା, ଗୋଟେ କଥା ମୁଁ ବୁଝିପାରିଲିନି, ଆଉ ଟିକେ ଆଗରୁ ଆପଣ ମୋ ଉପରେ ଏତେ ରାଗୁଥିଲେ କ'ଣ ପାଇଁ? ତମେ ଉଦ୍ଭବକୁ ଆଉ ମୋତେ ଭୁଲ ମାଗିଥିବାରୁ। ଭୁଲ ଭୁଲ କେତେବେଳେ ମାଗିଲି? ଆଚ୍ଛା ଶାଶୁମା, ତମେ ତ ହୋଲିରେ ଭାଙ୍ଗ ପିଇନଥିଲ ନା, ପିଇଦେଇଥିଲ? ଛି ଛି, ମୁଁ ସେସବୁ ଛୁଏନି, ସେ ନିଶା ଭିଶାକୁ ମୋର ଦୂର ଜୁହାର।
ତାହେଲେ ଭୁଲ ମାଗିବା କଥା କହୁଛନ୍ତି କେମିତି ଶାଶୁମା? ଭୁଲ ମାଗିବି ପୁଣି ମୁଁ। ତାହେଲେ ରାଣୀମାଙ୍କୁ ଘରୁ କୌଣସି ପ୍ରକାରେ ବାହାରକୁ ପଠାଇବା ପଛରେ ଏଇ ରହସ୍ୟ। ମାନେ ଘରଠୁ ଦୂରକୁ ଡାକି ଆଣି ରଞ୍ଜିତ ରାଣୀମାଙ୍କୁ ଗୁଳି କରିବା ଯୋଜନା, କିନ୍ତୁ ମୁଁ ତାହା ହେବାକୁ ଦେବିନି। ବହୁତ ହେଇଗଲା, ଚାଲ ଏଥର ଘରକୁ ଯିବା। ହଉ ଠିକ୍ ଅଛି, ଯିବା ଯେ ଆଗ ଗୋଟେ ଗୋଟେ ଆଇସକ୍ରିମ ହେଇଯାଉ, କ'ଣ କହୁଛ? ହଉ ଓକେ। ଏମାନେ କାର୍ରେ ଆସିଛନ୍ତି ବୋଲି, କିନ୍ତୁ ଏମାନେ ତ ଚାଲି ଚାଲି ଆସୁଛନ୍ତି। କାର୍ ଯଦି ଖରାପ ହେଇଯାଇଥିବ। ଆଚ୍ଛା ଆଚ୍ଛା ଚ
আরে এমিতি কেমিতি হল মু বন্দুক ধরে দিলি সে সাপ হয়ে গলা সাপকে ভূপাড়ি দিলি সে বন্দুক পাল্টি গলা କୁହ ମାମୁଁ ତମେ ମୋତେ ମାରିବାକୁ ଚାହୁଁଥିଲ ନା ସତ କୁହ ମାମୁଁ ମୋ ଉପରକୁ ଗୁଳି ଚଲେଇ ତମେ ମୋତେ ମାରିଦେବାକୁ ଚାହୁଁଥିଲ ନା ମୋତେ କ୍ଷମା କରିଦେ ମାରିଜୀ ମୋତେ କ୍ଷମା କରିଦେ ମୋତେ କ'ଣ କରିଦେ ମୋତେ କ୍ଷମା କରିଦେ ମୋ ମୁଣ୍ଡ ଖରାପ ହେଇଯାଇଥିଲା ମୁଁ କ'ଣ କରୁଥିଲି ମୁଁ ଜାଣିପାରୁନଥିଲି ମୋତେ କ୍ଷମା କରିଦେ ମୁଁ ପାଗଳା ହେଇଯାଇଛି ମୁଁ ପାଗଳା ହେଇଯାଇଛି ହ୍ୟାଲୋ ମା ହ୍ୟାଲୋ ମା ତତେ ମାରିବାକୁ ମୋ ହାତ ଯିବ କେମିତି ତୋରି ରୋଜଗାରରେ ପୁରା ମୁଁ ବର୍ଷ ବର୍ଷ ବସିଥିଲି ହ୍ୟାଲୋ ତତେ ମାରିବାକୁ ମୋ ହାତ କେମିତି ଯିବ ତୁମ ଭାଣିଜୀ ନୁହଁ ତୁମ ମା ଏ ବାଳୁଗା ବୋଉଡ଼େ କ୍ଷମା କରିଥିଲୁ କ୍ଷମା କରିଛି ଉଠ ତମେ ମୋ ଗୋଡ଼ ଧରିବା ଦରକାର ନାହିଁ ତମ ଭଳି ପାପି ମୋତେ ଛୁଇଁଲେ ମୋ ଆତ୍ମା ଅପବିତ୍ର ହେଇଯିବ ଆଉ ଦ୍ୱିତୀୟ ଥର ମୋତେ ମାରିବା ପାଇଁ ଚେଷ୍ଟା କରିବନି ଏବେ ଛାଡ଼ିଦେଲି ୟା ପରେ ଆଉ ନୁହଁ ଯାଅ ପାରୁଛ ଯଦି ନିଜକୁ ସୁଧାରି ନିଅ ଏବେ ବି ସମୟ ଅଛି ଯାଅ ଏଠୁ ଏଇଟା ତ ସାପ ନୁହଁ ଇଏ ସବୁ ମୋ ମନର ଭ୍ରମ ତୁଚ୍ଛାଟାରେ ତାବିଜଟା ମୁଁ ପକେଇଛି ମୋ ଦେହ ମନ ପ୍ରାଣ ଆତ୍ମା ସବୁଠି ସାପ ଖାଲି ବିଚରଣ କରୁଛନ୍ତି ମୋତେ ସେମିତି ଲାଗୁଛି ହେ ପ୍ରଭୁ ହେ ପ୍ରଭୁ ମୋତେ ବଞ୍ଚା ମୁଁ କ'ଣ କରିବି ପ୍ରଭୁ ମୁଁ ଓହୋ ହେ ପ୍ରଭୁ ମୁଁ ମୁଁ ମୋତେ ଟିକେ ବଞ୍ଚା ପ୍ରଭୁ କୁଆଡ଼େ ଯିବି କହୁଛି ରଣଜିତ ଯେଉଁ ଖୁସି ଖବରଟା ଏଯାଏ ଆସିଲାନି ମନଟା ବଡ଼ ଅସ୍ଥିର ହୋଇପଡ଼ିଲାଣି ଆସିବ ଶାଶୁମା ଆସିବ ବ୍ୟସ୍ତ ହୁଅନ୍ତୁନି ଆଜି ମାମା ଯେଉଁ ଜାଲ ବିଛେଇଛି ସେଥିରୁ ଗୁଞ୍ଜନ ମୁକୁଳି ପାରିବନି ଠାକୁରେ କରନ୍ତୁ ସବୁଦିନ ପାଇଁ ଆଣ୍ଟିଙ୍କ ରାସ୍ତାରୁ କଣ୍ଟାଟା ହଟିଛ କିନ୍ତୁ ନବୀନ ଆମ ଉପରୁ କିଛି ବିପଦ ଆସିବନି ତ କିଛି ଡରିବାର ନାହିଁ ଶାଶୁମା ମାରିବ ମାମା ଆଉ ଫଳ ଖାଇବା ଆମେ ମାନେ ପଣସ ଖାଇବ ଜଣେ ଆଉ ଅଠା ଲାଗିବ ଯାଇକି ଆଉ ଜଣଙ୍କ ମୁଣ୍ଡରେ କାବ୍ୟା ତମର ଆଉ ତମ ଭାଇଙ୍କର ବ୍ରେନ୍ ଯାହା ଖାଲି ମୁଁ ହିଁ ତମର ବନ୍ଧୁ ହେଇକି ରହିବା ପାଇଁ ଯୋଗ୍ୟ ଖାଲି ଗୁଞ୍ଜନଟା ଏଠି ରହିଯାଇଛି ନା ଆଉ ମୋତେ
ଭାରି ନିଦ ଲାଗିଲାଣି। ତମେ ଯଦି ଗପୁଛ ଗପୁଥା, ମୁଁ ଯାଉଛି ଶୋଇବି, ମୁଁ ଆଉ ରହିପାରିବିନି। ମୋତେ ବି ଜୋରରେ ନିଦ ଲାଗିଲାଣି ଶାଶୁମା, ଖାଲି ଆପଣ ଥିଲେ ବୋଲି ମୁଁ ଯାଇପାରୁନଥିଲି। ମୁଁ ଯାଉଛି। ହଉ ଚାଲ। ମୁଁ ବି ଚାଲି, ମୋତେ ଭାରି ନିଦ ଲାଗିଲାଣି। ଚାଲ ତମେ ରୁମ୍କୁ ଚାଲ, ମୁଁ ଟିକେ ଶିବାନୀକୁ ଦେଖି ଦେଇକି ଯାଉଛି।